ନମସ୍କାର ଦର୍ଶକ ବନ୍ଧୁ, ସୁଚି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ମୁଁ 2ରୁ 2 ଗ୍ଲାସ୍ ଚାଉଳ ନେଇ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଛି। ଏବଂ ତା ପାଇଁ ଦରକାର ହେଉଥିବା ଜିନିଷ କ'ଣ? ପୁର ପାଇଁ 2ଟି ନଡ଼ିଆକୁ କୋରି ଦେଇଛି, 400 ଗ୍ରାମ ଗୁଡ଼ ନେଇଛି, 4ଟି ଗୁଜୁରାତି, କିଛି ଗୋଲମରିଚ ନେଇଛି। ଏବେ ସେ ଯେଉଁ ଚାଉଳକୁ ଭିଜେଇ ରଖିଥିଲେ, ତାକୁ ଭଲ ଭାବେ 1 ଗ୍ଲାସ୍ ପାଣି ଦେଇ ଭଲ ଭାବେ ବାଟି ଦେଇଛି। ତାପରେ ଆମେ କ'ଣ କରିବା? ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ଆମେ ପ୍ରଥମେ ଗୁଡ଼କୁ ପକାଇଦେବା, କାହିଁକିନା ଏ ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ ଅଛି, ସେଥିପାଇଁ ପ୍ରଥମେ ଗୁଡ଼ ପକାଇକି ଗୁଡ଼କୁ ଟିକେ ଖଡ଼ିକାରେ ଭଲ ଭାବେ ଚାପି ଚାପି ଦେବା, ଯେମିତି ଗୁଡ଼ଟା ଟିକେ ମେଲ୍ଟ ହେଇଯିବ। ଟିକେ ଗୁଡ଼ଟା ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ କୋରି ରଖିଥିବା ନଡ଼ିଆକୁ ସେଇଥିରେ ଆମେ ପକାଇଦେବା। ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଗଲାଣି ଭଲ ଭାବେ। ତାପରେ ଆମେ ନଡ଼ିଆ ପକାଇ ଦେଇକି ନଡ଼ିଆକୁ ଗୁଡ଼ ସାଙ୍ଗରେ ଭଲ ଭାବେ ଭାଜି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲ ଭାବେ ଭାଜିବା, ଯେମିତି ନଡ଼ିଆ ଆଉ ଗୁଡ଼ଟା ଭଲ ଭାବେ ମିଶିଯିବ, ଗୁଡ଼ ବି ଆଉ ଖଣ୍ଡ ଖଣ୍ଡ ରହିବନି। ଏମିତି ଭାଜିଦେଲେ, ତାପରେ କିଛି ସମୟ ଭାଜିଲା ପରେ ଆମେ କ'ଣ କରିବା? ଯେଉଁ ଗୁଜୁରାତି ଆଉ ଗୋଲମରିଚକୁ ହେମଦସ୍ତାରେ ଭଲ ଭାବେ ଗୁଣ୍ଡ କରିଦେବା। ଗୁଣ୍ଡ ହେଇଗଲା ପରେ ଆମେ କ'ଣ କରିବା? ଭଲସେ ଭାଜି ହେଇଗଲା ପରେ ଆମେ ପକାଇବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ। ତା ଭିତରେ ଆମେ ଏପଟ ସେପଟ କରି ଭଲ ଭାବେ ଭାଜୁଥିବା। ଭାଜିଲା ସମୟରେ ନଡ଼ିଆରୁ କିଛି ପାଣି ବାହାରେ, ଭଲ ଭାବେ ଗୁଡ଼ରୁ ବି ଭଲସେ ପାଣିଟା ମରିଗଲା ପରେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ରେ ଏ ଯେଉଁ ପୁରକୁ କାଢ଼ିଦେବା। କାଢ଼ି ଦେଇକି ଆମେ କ'ଣ କରିବା? ଫ୍ୟାନ୍ରେ ରଖି ଥଣ୍ଡା କରିନେବା। ଦେଖନ୍ତୁ, ଏବେ ପୁରର କଲର୍ଟା ଚେଞ୍ଜ ହେଇଗଲାଣି, ଟିକେ ଲାଲ ଭଳିଆ ଦେଖାଗଲାଣି, ପୁରଟା ହେଇଗଲାଣି। ଆମେ ପୁରକୁ କାଢ଼ି ଦେଇକି ତାକୁ ଥଣ୍ଡା କରିଦେବା, କାହିଁକିନା ଯଦି ଥଣ୍ଡା ନ କରିବା, ଆମେ ପିଠା ବନେଇଲା ବେଳେ ପିଠା ଫାଟିଯାଏ। ଯଦି ଗରମ ଥିବ, ପିଠାଟା ଫାଟିଯାଏ। ସେଥିପାଇଁ ଆମେ ଏ ଯେଉଁ ପୁରକୁ ଭଲ ଭାବେ ଥଣ୍ଡା କରିଦେବା ଫ୍ୟାନ୍ରେ ନେଇକି। ତାପରେ ଆମେ କ'ଣ କରିବା? ଯେଉଁଥିରେ ପୁର କରିଥିଲେ, ସେଇ କଡ଼େଇ ବସେଇ 1 ଗ୍ଲାସ୍ ପାଣି ଦେବା। ପାଣିକୁ ଭଲ ପାଣିଟା ଫୁଟି ଆସିଲା ବେଳକୁ ଆମେ କ'ଣ କରିବା? ସେଥିରେ ଏବେ କିଛି ଲୁଣ ଆଡ଼୍ କରିଦେବା, 1 ଚାମଚ ଲୁଣ। ତାପରେ ପାଣି ଫୁଟିଗଲା ପରେ ଆମେ କ'ଣ କରିବା? ଯେଉଁ ବାଟି ରଖିଥିବା ଜନ୍ତୁନିକୁ ସେଇଥିରେ ପକାଇକି ତାକୁ ଜନ୍ତି ଦେବା। ଯେଉଁ 2 ଗ୍ଲାସ୍ ଚାଉଳକୁ ଭଲ ଭାବେ ବାଟି ଦେଇଥିଲି, ଏବେ ସେଥିରେ ପକାଇକି ଲଗାତାର ଖଡ଼ିକା ଆମେ ଚଲେଇବା, କାହିଁକି ନା ତଳେ ପିଠଉଟା ଲାଗିଯିବ ଜନ୍ତନୀଟା। ଏଇଭଳି ଭାବେ ଲଗାତାର ଲଗାତାର ଆମେ ଖଡ଼ିକାକୁ ଚଲେଇବା ଏବଂ ଗ୍ୟାସ୍ର ଫ୍ଲେମ୍ ବି ଆମେ ହାଇ ରଖିବା। ଏମିତି ତଳୁ ଟିକେ ଟିକେ ଲାଗିଯାଉଥିବ, ସେଥିପାଇଁ ଆମେ ଲଗାତାର ଲଗାତାର ଗୋଳେଇବା। ଗୋଳେଇଲେ ସବୁଆଡ଼ୁ ସବୁଆଡ଼ ଜନ୍ତୁଣୀଟା ଭଲ ଭାବେ ଜନ୍ତି ହେଇଯିବ। ସେଥିପାଇଁ ଆମେ ଏପଟ ସେପଟ କରି ଭଲସେ ଜନ୍ତି ନେବା। ଜନ୍ତି ହେଇଗଲା ବେଳକୁ, ଯେତେବେଳେ ପାଣିଟା କମିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ସ୍ଲୋ କରିନେବା ଧୀରେ ଧୀରେ ଏଇଭଳିଆ। ଦେଖନ୍ତୁ, ଏବେ ଜନ୍ତୁଣୀ ଧୀରେ ଧୀରେ ହେଇ ଆସିଲାଣି। ଜନ୍ତୁଣୀ ଯେତେବେଳେ ହେଇଯିବ, ତା'ର କଲର୍ ବି ଟିକେ ଚେଞ୍ଜ ହେଇଯିବ, ଏଇଭଳି ଭାବେ ହେଇଯିବ। ବର୍ତ୍ତମାନ ଆମର ଜନ୍ତୁଣୀ ହେଇଯାଇଛି। ତାକୁ ଆମେ କ'ଣ କରିବା? ଜନ୍ତୁଣୀକୁ ବି ଭଲ ଭାବେ ଥଣ୍ଡା କରିକି ଟିକେ ପୁଣି ପାଣି ଦେଇକି ଆମେ ଭଲସେ ଚକଟି ନେବା ହାତରେ ଏପଟ ସେପଟ। ଚକଟି ସାରିଲା ପରେ ଆମେ କ'ଣ କରିବା? ହାତରେ ପାଣି ହେଇକି ଏଇଭଳି ଭାବେ ଛୋଟ ଛୋଟ ଗୋଲ କରିଦେବା। ଗୋଲ କରିକି ଏଇଭଳି ଖଳି ବନେଇବା। ପ୍ରଥମେ ଖଳି ବନେଇକି ତା ଦେହରେ କ'ଣ କରିବା? ଆମେ ପୁର ଦେଇକି ଭଲ ଭାବେ ଗୋଲ ଗୋଲ ପିଠା ବନେଇବା। ଆମେ ପାଣି ହାତ ଦେଇକି ଟିକେ ପ୍ଲେନ୍ ପ୍ଲେନ୍ କରିକି ପିଠା ବନେଇବା, ନହେଲେ ଆବଡ଼ା ଖାବଡ଼ା ରହିବ। ଦେଖନ୍ତୁ, ମୁଁ କେମିତି ଏଇ ଟାଇପ୍ର ପିଠା ବନାଉଛି। ଯେଉଁ ଏକ୍ସଟ୍ରା ଜନ୍ତୁଣୀ ଥିବ, ତାକୁ ବି ଆମେ କେମିତି ହାତରେ ଆଉ ଗୋଟେ ହାତରେ କାଢ଼ି ନେବା। ଭଲ ଭାବେ ଏଇଭଳି ଭାବେ ଚାପି ଚାପିକି ଆମେ ପିଠାକୁ ବନେଇଦେବା। ପାଣି ହାତ ହେଇକି ବି ଭଲସେ ଗୋଲ ଗୋଲ କରି ବନେଇବା। ଦେଖନ୍ତୁ, ଏଇଭଳି ଭାବେ ଏକ୍ସଟ୍ରା ଜନ୍ତୁଣୀକୁ କାଢ଼ିଦେବେ, ଗୋଲ ଗୋଲ କରି ବନେଇଦେବା। ଆମେ କ'ଣ କରିବା? ସବୁ ପିଠା ବନେଇକି ଗୋଟେ ଜାଗାରେ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ବନେଇଦେବା ସବୁ ପିଠା। ପିଠା ବନି ସାରିଲା ପରେ ଆମେ କ'ଣ କରିବା? ଯେଉଁ କଡ଼େଇରେ ଆମେ ପୁର କରିଥିଲେ, ସେଇ କଡ଼େଇରେ ଆମେ କ'ଣ କରିବା? 2ରୁ 3 ଗ୍ଲାସ୍ ପାଣି ଦେଇକି ଏଇଭଳି ଭାବେ ଭଲସେ ଫୁଟି ଆସିଲା ପରେ ଆମେ କ'ଣ କରିବା? ପିଠାକୁ ସେଇଥିରେ ପକାଇଦେବା। ଆମେ ଚାହିଁଲେ ବି ଇଟଲି ଷ୍ଟାଣ୍ଡରେ କରିପାରିବା, ନହେଲେ ଷ୍ଟିମର୍ରେ ବି ପିଠା ବନେଇ ପାରିବା। ଏମିତି ମୁଁ ଏଇଭଳି ଭାବେ ପାଣିରେ ବନେଇଛି। ତାପରେ ପିଠା ମଝିରେ ମଝିରେ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ଦେଲେ ଦୁଇ ସାଇଡ଼୍ ହେଇଯିବ। ତାପରେ ପିଠା ହେଇଗଲା ପରେ ଟିକେ ପିଠା ଭାସିବ, ଆମେ ଜାଣିବା ପିଠାଟା ହେଇଗଲା ବୋଲି। ପିଠା 5ରୁ 10 ମିନିଟ୍ ଭିତରେ ହେଇଯିବ। ତାପରେ ଆମେ ଗୋଟେ ଗୋଟେ କରିକି ପିଠାକୁ କାଢ଼ିବା, କାହିଁକିନା ପିଠା ବହୁତ ସଫ୍ଟ ଥାଏ, କାଳେ ଭାଙ୍ଗିଯିବ। ସେଥିପାଇଁ ଆମେ ଧୀରେ ଧୀରେ ପିଠାକୁ କାଢ଼ିବା ସବୁ ପିଠାକୁ। ଗରମ ପିଠା ଥାଏ, ପିଠା ଉପରେ ପିଠାକୁ ରଖିବାନି, ଗୋଟି ଗୋଟି ରଖିବା। ଗୋଟେ ପ୍ଲେଟ୍ରେ ଏଇଭଳି ଭାବେ ରଖିଦେବା। ଆଉ ଯେଉଁ ପିଠା ଆମେ ବନେଇଛେ, ତାକୁ ବି ଏଇ ପାଣିରେ ପକାଇକି ଭଲ ଭାବେ ଆମେ କରିନେବା। କରିସାରିଲା ପରେ ସବୁ ପିଠାକୁ ଆମେ ଗୋଟେ ଥାଳିରେ ଗୋଟେ ଗୋଟେ କରିକି ରଖିବା। ଯଦି ଆମେ ଏକାଠି ତାପରେ ତାପରେ ରଖିବା, ସବୁ ପିଠା ଭାଙ୍ଗିଯିବ।